ଭିଡିଓ ଦେଖିବା ପୂର୍ବରୁ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖୁଥିବା ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କର ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ। ଆଜି ମୁଁ ଆସିଛି ଆପଣଙ୍କ ପାଇଁ ଏକଦମ ଦମଦାର ଆପ୍ଲିକେସନ ନେଇ, ଯାହା ସାହାଯ୍ୟରେ ଆପଣ ମାସକୁ 2,50,000 3,00,000 ଟଙ୍କା ମଧ୍ୟରେ ଏବଂ ତାଠାରୁ ଅଧିକ ମଧ୍ୟ ଆପଣ ଅର୍ନିଂ କରିପାରିବେ। ତ ସେଇ ଆପ୍ଲିକେସନର ନାମ ଜାଣିବାକୁ ହେଲେ ଆପଣ ଏଇ ଭିଡ଼ିଓ ପୁରା ଷ୍ଟାର୍ଟିଂ ଲାଷ୍ଟ ତକ ଦେଖିବାକୁ ପଡ଼ିବ। ଏବଂ ଭଲ ଏ ଆପ୍ଲିକେସନ ଆପଣ ଅର୍ନିଂ କରିବାକୁ ହେଲେ ଆପଣଙ୍କୁ ପେସେନ୍ସ ଦରକାର। 1 month 2 month ର ଆପଣଙ୍କୁ ପେସେନ୍ସ ଦରକାର, ନହେଲେ ଆପଣ କିଛି ବି ଆଦରେ ଟଙ୍କାଟା ବି ଅର୍ନିଂ କରିପାରିବେ ନାହିଁ। ସୋ ଦେଖନ୍ତୁ, ଏଇ ଆପ୍ଲିକେସନ ଏକ ରେଫର୍ ଆଣ୍ଡ ଇଅନ୍ ଆପ୍ଲିକେସନ ସିଷ୍ଟମ ଅଟେ। ଆପଣ ଯେତେ ଆପଣଙ୍କ ଫ୍ରେଣ୍ଡକୁ ରେଫର୍ କରିବେ ଏବଂ ତାଙ୍କୁ କହିବେ ଆପଣ ଇନଷ୍ଟଲ୍ କରିବାକୁ, ସୋ ଆପଣଙ୍କର ନେଟୱାର୍କ ବଡ଼ ହେବ, ଇନଷ୍ଟଲେସନ୍ ନେଟୱାର୍କ। ଦେନ୍ ଆପଣ 2.5 lakh, 3 lakh ସେପଟକୁ ଅର୍ନିଂ କରିପାରିବେ ପର୍ ମନ୍ଥ। କିଛି କରିବାର ନାହିଁ, ଆପଣ ଖାଲି level 9 ପହଞ୍ଚିଗଲେ ଆପଣ ଅଟୋମେଟିକଲି ଅର୍ନିଂ ଆପଣଙ୍କର ହୋଇଯିବ। ସୋ ଆପ୍ଲିକେସନ ଦେଖନ୍ତୁ, ଆପଣ ଦିନରାତ୍ରି ମଧ୍ୟରେ ଫେସବୁକ୍ ହ୍ୱାଟ୍ସଆପ୍ ତ ଚଲାଉଥିବେ, ନିଶ୍ଚୟ ଚଲାଉଥିବେ। ସୋ ଯେତିକି ସମୟ ଆପଣ ଦେଉଛନ୍ତି ତାର ଯଦି ଆପଣ 50% ସମୟ କାଟି ଯଦି ଏହି ଆପ୍ଲିକେସନ ଆପଣ ୟୁଜ୍ କରିବେ, ସୋ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ 2.5 lakh ଅର୍ନିଂ କରିପାରିବେ। ଦେଖନ୍ତୁ, 1 month 2 month ଯଦି ଆପଣଙ୍କ ଅର୍ନିଂ ନହେଲା ତାହେଲେ ମୋତେ କହିବେ। ସୋ ବେଶୀ ନ କହି ମୁଁ ଆପଣଙ୍କ ଆପ୍ଲିକେସନ କହିଦେଉଛି। ସେ ଆପ୍ଲିକେସନ ନାମ ହେଉଛି ୱାନ୍ଆର୍ଟ। ଦେଖନ୍ତୁ, ଏଇଭଳିଆ ହେଉଛି ଆପ୍ଲିକେସନ ଇଣ୍ଟରଫେସ୍ଟା। ଦେଖନ୍ତୁ, ଏହା ହେଉଛି ସେ ଆପ୍ଲିକେସନ ଆଉଥରେ ଇଣ୍ଟରଫେସ୍। ସୋ ଏଇ ଆପ୍ଲିକେସନ ଆପଣ ଦେଖନ୍ତୁ, ଥରେ ଯଦି ଆପଣ ଲଗ୍ଇନ୍ ହେଇଯିବେ ଥରେ ଲଗ୍ ଆଉଟ୍ କରିପାରିବେନି। ଦେଖନ୍ତୁ, କିଛି ଆଉଥରେ ଅପସନ୍ ନାହିଁ। ସୋ ଆଉ ଲଗ୍ଇନ୍ ୱାନ୍ସ ହେଲା ମାନେ କିଛି ଲଗ୍ ଆଉଟ୍ କରିପାରିବେନି। ଆପଣ ଡାଇରେକ୍ଟ ଯଦି ଗୋଟେ ଇଣ୍ଟରଫେସ୍ ଖୋଲିବ, ସୋ ଆପଣ ଫିଲ୍ କରିଦେବେ ଆପଣଙ୍କ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଫିଲ୍ କଲେ ଆପଣଙ୍କ ପାଖକୁ ଏକ OTP ଆସିବ, ଦେନ୍ ଆପଣ ରେଜିଷ୍ଟର ହେଇଯିବେ। ସୋ ଏବେ କାମ ଆପଣଙ୍କୁ, ଦେନ୍ ସେକେଣ୍ଡ କାମ ଆପଣ କରିବାକୁ ପଡ଼ିବ, ଆପଣଙ୍କୁ ଯିବାକୁ ହେବ ଆପଣଙ୍କର ପ୍ରୋଫାଇଲ୍କୁ। ଦେଖନ୍ତୁ, ଆଉଥରେ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି, ସରି, ସାମ୍ନାରେ ଦେଖନ୍ତୁ। ଖୋଲିଲା ପରେ ଆପଣଙ୍କର ଆକାଉଣ୍ଟ ଯିବେ ସେଟିଂକୁ, ମୁଁ ଆପ୍ଲିକେସନ ଲିଙ୍କ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ସେଟିଂକୁ ଯିବେ, ଦେନ୍ ପ୍ରୋଫାଇଲ୍ ଉପରେ ଯେଉଁ ଲେଖା ହେଇଛି ଆପଣଙ୍କ ନେମ୍ ଗୋଟେ ଶୋ କରୁଥିବ, ତାପରେ ଇ କରିଦେବେ ଏବଂ ଇମେଲ୍ ଆଇଡ଼ି ଆପଣଙ୍କର ରେଜିଷ୍ଟର କରିଦେବେ, ଡେଟ୍ ଅଫ୍ ବାର୍ଥ ରେଜିଷ୍ଟର କରିଦେବେ, ଜେଣ୍ଡର ଇଏ କରିଦେବେ। ଦେଖନ୍ତୁ, ଇଏ ଆପ୍ଲିକେସନ୍ରେ ଅର୍ନିଂ କରିବା ପାଇଁ ଆଦରେ କୌଣସି ଏଜ୍ ଗ୍ରୁପ୍ ନାହିଁ। ଆପଣ ଷ୍ଟୁଡେଣ୍ଟ କି ଟିଚର୍ କି ଆପଣ ଯାହା ହୁଅନ୍ତୁ ଆପଣ ଆଦରେ ଅର୍ନିଂ କରିପାରିବେ। କେବଳ ଆପଣଙ୍କ ଗୋଟେ ଫ୍ରେଣ୍ଡ ସର୍କଲ୍ ଦରକାର ଅନଲାଇନ୍ରେ, ଦେନ୍ ତାଙ୍କୁ କହିବା ଦରକାର ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଆପଣ 2 ପ୍ରକାର ଅର୍ନିଂ କରିପାରିବେ, ସ୍ପିନ୍ ଆଣ୍ଡ ଇଅନ୍, ଯେଉଁଟାକି ବହୁତ କମ୍ ଅର୍ନିଂ ହେବ, ବଟ୍ ରେଫର୍ ଆଣ୍ଡ ଇଅନ୍ରେ ପର୍ ରେଫର୍ ଆପଣଙ୍କୁ, ଦେଖନ୍ତୁ, ପର୍ ରେଫର୍ ଆପଣଙ୍କୁ 4 ଟଙ୍କା ମିଳିଯିବ। ଯଦି ଆପଣ ରେଫର୍ କରିକି ଗୋଟେ ଲୋକକୁ ଜଏନ୍ କରାଇଲେ ଆପଣଙ୍କ ରେଫରାଲ୍ ଲିଙ୍କ୍କୁ ଆପଣଙ୍କୁ 4 ଟଙ୍କା ମିଳିଯିବ। ସୋ ଜାଣିବା ପାଇଁ ଆପଣଙ୍କର ନେଟୱାର୍କ ମାଇ ନେଟୱାର୍କ ଉପରେ କ୍ଲିକ୍ କରିବେ, ଦେନ୍ ଦେଖିଦେବେ ଆପଣଙ୍କର ଏଇ ଦେଖନ୍ତୁ ଆଦର ସବୁ ପ୍ଲାନ୍ ଅଛି, ଅର୍ନିଂ ପ୍ଲାନ୍। ଦେଖନ୍ତୁ, level 1 ଆପଣଙ୍କୁ 24 ଟଙ୍କା ମିଳିବ, ଗୋଟେ level 1 ଆପଣଙ୍କୁ 24 ଟଙ୍କା ମିଳିବ, ପାଖାପାଖି 4 ଜଣଙ୍କୁ ଜଏନ୍ କଲେ ବୋଧେ 24 ଟଙ୍କା ମିଳିବ, ଏବଂ level 72, level 3 215, level 4 646, ଏଇଭଳି ଆପଣ ଦେଖନ୍ତୁ। ଲାଷ୍ଟ ପ୍ଲାନ୍ level 9 ହେଉଛି 2,50,000। ଆପଣଙ୍କର ଇଏ ମିନିମମ୍ ଗ୍ୟାରେଣ୍ଟି ଦେଇ କହୁଛି 4 months କି 5 months ଭିତରେ 100% କ୍ଲିଅର୍ ହେଇଯିବ। ଦେନ୍ ଆପଣ ଯିବେ କିପରି ଆଦରି ଇଏ କରିବେ, ଆପଣ କିଛି କରିବାର ନାହିଁ, କେବଳ ରେଫର୍ ଆଣ୍ଡ ଇଅର୍ନ ଉପରେ କ୍ଲିକ୍ କରିବେ, ଏଟାକୁ କପି ଟୁ କ୍ଲିକ୍ ବୋର୍ଡ ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କର ରେଫରାଲ୍ କୋଡ଼୍କୁ ଖାଲି ସେୟାର କରିଦେବେ, ଆଉ କିଛି କରିବାର ନାହିଁ। ସୋ ଏହା ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତୁ, 100% ଆପଣଙ୍କ ଲାଭ ହେବ। ଏଇ ଆପ୍ଲିକେସନ୍ରେ କ୍ୟାସ୍ ଆଉଟ୍ ଆପଣଙ୍କୁ ଯେଉଁ ପେଟିଏମ୍ରୁ ମିଳିବ। ଦେଖନ୍ତୁ, ମୁଁ ଯେଉଁ ଜଏନ୍ କଲି, ମୋତେ ଜଏନ୍ ବୋନସ୍ ମିଳିଯାଇଛି। ଦେଖନ୍ତୁ, ଜଏନ୍ ବୋନସ୍ ମୋତେ ମିଳିଯାଇଛି 3.5 rupees। ଦେଖନ୍ତୁ, ଏଇ ଜଏନ୍ ୱାନ୍ଆର୍ 3.5 rupees। ଏଇଭଳି ଯେତେ ଜଏନ୍ କରାଇବେ ଆପଣ 4 rupees ଆଦି ଏକ୍ସଟ୍ରା ଅର୍ନିଂ କରିପାରିବେ। ସୋ ମୁଁ ଏଇ ଆପ୍ଲିକେସନ୍ ପେମେଣ୍ଟରୁ ମଧ୍ୟ ଆପଣଙ୍କୁ ଦେଖାଇବି। ସୋ ଏହା ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ, ଏ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ମୋତେ ବତାନ୍ତୁ କିଭଳି ହେଲା। ଯଦି ଭଲ ଲାଗିଲା ଭିଡ଼ିଓ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। କିଛି ହେବନି, ଆପଣ ଟ୍ରାଏ କରନ୍ତୁ। ଇୟର୍ଲି ଆବାଉଟ 1-6 months ଆପଣ ୱେଟ୍ କରନ୍ତୁ। ସୋ ଆପଣଙ୍କ ଅର୍ନିଂ ତଗଡ଼ା ଅର୍ନିଂ ହେବ। ସୋ ବାଏ ବାଏ, ସି ୟୁ ଇନ୍ ନେକ୍ସଟ।